15 ଟଙ୍କାର ପାଣି ବୋତଲ ପାଇଁ 1,00,000 ଟଙ୍କା ଫାଇ 15 ଟଙ୍କା ବଦଳରେ 20 ଟଙ୍କା ନେଉଥିଲେ ଆଉ ଏବେ ଗଣିବେ ଲକ୍ଷାଧିକ ଟଙ୍କା। ଭାରତୀୟ ରେଳ ବିଭାଗ ନେଇଛି ଏପରି କାର୍ଯ୍ୟାନୁଷ୍ଠାନ। ଅମ୍ବଲା ଡିଭିଜନର ଏକ କ୍ୟାଟରିଂ ଠିକାଦାରଙ୍କ ଉପରେ ଏହି ଜରିମାନା ଲଗାଇଛି ଭାରତୀୟ ରେଳ ବିଭାଗ। ଜଣେ ଯାତ୍ରୀଙ୍କ ଅଭିଯୋଗ ପରେ ତତ୍କ୍ଷଣାତ ଆକ୍ସନ ନେଇଛି ରେଳବାଇ। ସର୍ବଦା ତତ୍ପର ରହୁଥିବା ଭାରତୀୟ ରେଳ ଠିକାଦାରଙ୍କ ଉପରେ ପକାଇଛନ୍ତି ମୋଟା ଅଙ୍କର ଫାଇନ। ମିଳିଥିବା ସୂଚନା ମୁତାବକ ଶିଭମ ଭଟ୍ଟ ନାମକ ଜଣେ ଯାତ୍ରୀ ଟ୍ରେନ୍ ଯୋଗେ ଚଣ୍ଡିଗଡ଼ରୁ ଶାହାଜାନପୁର ଯାଉଥିଲେ ଆଉ ସେହି ସମୟରେ ଯାତ୍ରୀ ଜଣକ ଗୋଟିଏ ଭେଣ୍ଡରରୁ ପାଣି ବୋତଲ କିଣିଥିଲେ। ପାଣି ବୋତଲ ପାଇଁ ଭେଣ୍ଡର ତାଙ୍କୁ ମାଗିଥିଲେ 20 ଟଙ୍କା। 15 ଟଙ୍କିଆ ବୋତଲକୁ 20 ଟଙ୍କାରେ ନେଇଥିଲେ ଆଉ ପାଣି ବୋତଲରେ ଏହାର ଦାମ 15 ଟଙ୍କା ଲେଖାଯାଇଥିବା ବେଳେ ଏହାର ମୂଲ୍ୟଠାରୁ ଅଧିକ 5 ଟଙ୍କା ଆଦାୟ କରାଯାଉଥିଲା। ଏନେଇ ସେ ରେଳବାଇରେ ଅଭିଯୋଗ କରିଥିଲେ ଯାହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଟ୍ରେନ୍ ଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବିଭାଗ ଗ୍ରହଣ କରିଛି ଅନେକ ପଦକ୍ଷେପ। ଷ୍ଟେସନରେ ନିର୍ଦ୍ଧାରିତ ଦରରେ ଉପଲବ୍ଧ ହେଉଛି ସାମଗ୍ରୀ। ଯାତ୍ରୀ ଖୋଜୁଥିବା ସମସ୍ତ ଜିନିଷ ଷ୍ଟେସନରେ ଉପଲବ୍ଧ କରାଇବା ନିମନ୍ତେ ନିଷ୍ପତ୍ତି ନେଇଛି ରେଳବାଇ। କିନ୍ତୁ କେଉଁ ଜିନିଷ ମୂଲ୍ୟ କେତେ ରହିବ ତାହାର ଏକ ତାଲିକା ମଧ୍ୟ ସହଯୋଗୀ IRCTCକୁ ପ୍ରଦାନ କରିଛି ରେଳ ବିଭାଗ। ତାହା ସତ୍ତ୍ୱେ ମଧ୍ୟ ଯାତ୍ରୀଙ୍କଠାରୁ ବୋତଲ ପିଛା 5 ଟଙ୍କା ଅଧିକ ନେଉଥିଲା ନିର୍ଦ୍ଦିଷ୍ଟ କମ୍ପାନୀର ଭେଣ୍ଡର। ବୋତଲରେ 15 ଟଙ୍କା ଲେଖାଥିବା ବେଳେ 20 ଟଙ୍କା ନେଉଥିଲେ ଠିକାଦାର, ଯାହାକୁ ନେଇ 1,00,000 ଟଙ୍କାର ଜରିମାନା ଲଗାଇଛି ରେଲୱେ। ଯାତ୍ରୀ ଶିଭନ ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ରେକର୍ଡିଂ କରିଥିଲେ, ଯେଉଁଥିରେ ଭେଣ୍ଡର 20 ଟଙ୍କା ନେଉଥିବା ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଏହାପରେ ଉକ୍ତ ଯାତ୍ରୀ ଟ୍ୱିଟରରେ ରେଲୱେ ନିକଟକୁ ଅଭିଯୋଗ କରିଥିଲେ। ପରେ ପରେ ଏହାକୁ ନେଇ IRCTC ତଦନ୍ତ କରିଥିଲା। ଅଧିକ ଟଙ୍କା ନେଉଥିବା ଭେଣ୍ଡର ଏବଂ ଠିକାଦାରଙ୍କ କଣ୍ଟ୍ରାକ୍ଟ ପଦ ରଦ୍ଦ କରାଯିବାର ସୂଚନା ରହିଛି। ଏଥିସହିତ 144(1)ର ରେଲୱେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।